ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସର୍ବପ୍ରଥମେ 77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ସାଙ୍ଗମାନେ, ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଅତି ସହଜ ଓ ସୁନ୍ଦର ଓଡ଼ିଆ ଭାଷଣଟିଏ ନେଇ ଆସିଛି। ମାତୃଭୂମିର ସମ୍ମାନ ପାଇଁ ଯିଏ ହସି ହସି ପ୍ରାଣ ବଳିଦେଲେ, ସେହି ବୀର ସନ୍ତାନଙ୍କ ସ୍ମୃତି ଚରଣେ ମୋର କୋଟି କୋଟି ପ୍ରଣାମ। ମାନ୍ୟବର ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ ଏବଂ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର 77ତମ ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ମୋର ବକ୍ତବ୍ୟ ରଖିବାକୁ ଯାଉଥିବାରୁ ନିଜକୁ ଧନ୍ୟ ମନେ କରୁଛି। 1950 ମସିହା ଜାନୁଆରୀ 26 ତାରିଖ। ଏହି ଦିନଟି ଭାରତ ଇତିହାସରେ ଏକ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ଦିନ। ଏହି ଦିନ ଆମ ଦେଶର ନିଜସ୍ୱ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା ଏବଂ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ପ୍ରଜାତନ୍ତ୍ର ଭାବରେ ବିଶ୍ୱ ଦରବାରରେ ପରିଚିତ ହୋଇଥିଲା। ଆପଣମାନେ ଜାଣିଛନ୍ତି, 1947 ମସିହା ଅଗଷ୍ଟ 15ରେ ଆମ ଦେଶ ସ୍ୱାଧୀନ ହୋଇଥିଲା, କିନ୍ତୁ ଆମ ଦେଶରେ କୌଣସି ଆଇନ କାନୁନ ପ୍ରଣୟନ ହୋଇନଥିଲା। ତେଣୁ ଡକ୍ଟର ବାବାସାହେବ ଆମ୍ବେଦକର ସମ୍ବିଧାନ ଲେଖିବା ଆରମ୍ଭ କରିଥିଲେ। ଏହି ସମ୍ବିଧାନ ତିଆରି ହେବା ପାଇଁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ଏହି ସମ୍ବିଧାନ ଡକ୍ଟର ବାବାସାହେବ ଆମ୍ବେଦକରଙ୍କ ଦ୍ୱାରା ଲିଖିତ ହୋଇଥିଲା, ତେଣୁ ତାଙ୍କୁ ସମ୍ବିଧାନର ଜନକ ବୋଲି କୁହାଯାଏ। ଆମ ସମ୍ବିଧାନର ପ୍ରଣେତା ଡକ୍ଟର ବାବାସାହେବ ଆମ୍ବେଦକର ଆମକୁ ଏପରି ଏକ ନିୟମାବଳୀ ଦେଇଛନ୍ତି, ଯାହା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଅଧିକାର ପ୍ରଦାନ କରେ। ଆଜି ଭାରତ କେବଳ ଚନ୍ଦ୍ରରେ ପହଞ୍ଚିନି, ବରଂ ଅର୍ଥନୀତି ଓ ପ୍ରଯୁକ୍ତି ବିଦ୍ୟାରେ ମଧ୍ୟ ସାରା ବିଶ୍ୱକୁ ବାଟ ଦେଖାଉଛି। କିନ୍ତୁ ବନ୍ଧୁଗଣ, ପ୍ରକୃତ ସାଧାରଣତନ୍ତ୍ର ସେଦିନ ସାର୍ଥକ ହେବ, ଯେଉଁଦିନ ଆମ ଦେଶରୁ ଗରିବୀ, ନିରକ୍ଷରତା ଏବଂ ଦୁର୍ନୀତି ସମ୍ପୂର୍ଣ୍ଣ ରୂପେ ଦୂର ହେବ। ଆସନ୍ତୁ ଆଜି ଏହି ପବିତ୍ର ଦିବସରେ ଶପଥ ନେବା, ଆମେ କେବଳ ଭଲ ଡାକ୍ତର କିମ୍ବା ଇଞ୍ଜିନିୟର ନୁହେଁ, ବରଂ ଜଣେ ଜଣେ ଉତ୍ତମ ନାଗରିକ ହୋଇ ଦେଶର ସେବା କରିବା। ଶେଷରେ ମୁଁ ଏତିକି କହିବି, ଅନେକତାରେ ଏକତା ଆମର ପରିଚୟ। ଭାରତ ମାତାର ଜୟଗାନ ହେଉ ଶତ୍ରୁର ପରାଜୟ। ଜୟ ହିନ୍ଦ, ଜୟ ଭାରତ।